प्रणिपातेन परिप्रश्नेन सेवया उपदेक्ष्यन्ति ते ज्ञानम् ज्ञानिनः तत्त्वदर्शिनः। ସମସ୍ତ ଯଜ୍ଞ ଜ୍ଞାନଯୁକ୍ତ ହୋଇ ସମ୍ପାଦନ କରିବା ଆବଶ୍ୟକ। ଜାଣିବା ପରେ ମନରେ ପ୍ରଶ୍ନ ଉଠେ, ଆଧ୍ୟାତ୍ମିକ ଜ୍ଞାନ ପାଇବା କିପରି? ଲୋକରେ କୃଷ୍ଣ ଏହାର ଉତ୍ତର ଦେଇ କହୁଛନ୍ତି, ତମେ ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯିବାକୁ ପଡିବ। ଦ୍ୱିତୀୟରେ ବିନମ୍ରତାର ସହିତ ତାଙ୍କୁ ପ୍ରଶ୍ନ କରିବାକୁ ପଡିବ। ତୃତୀୟରେ ତାର ସେବା କରିବାକୁ ପଡିବ। କେବଳ ନିଜର ଅଧ୍ୟବସାୟ ବଳରେ ପରମ ସତ୍ୟକୁ ଆମେ ଜାଣିପାରିବା ନାହିଁ। ଯୋଗ୍ୟ ଉପନିଷଦ କହେ, ଆଚାର୍ଯ୍ୟବାନ ପୁରୁଷ ହିଁ ବେଦ। ଗୁରୁ ହିଁ ପ୍ରକୃତରେ ତମକୁ ବେଦ ବୁଝେଇ ପାରିବେ। ଏହି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମଜ୍ଞାନ ବିଷୟରେ କହିଥିଲେ ମଧ୍ୟ ଏହି ତିନୋଟି ଷ୍ଟେପ୍ ଭୌତିକ ଜ୍ଞାନ ପାଇଁ ବି ପ୍ରଯୁଜ୍ୟ। ଟିକେ ବିସ୍ତାରରେ ଜାଣିବା ଏଠି ଏ ତିନୋଟି ବିଷୟରେ ଭଗବାନ କଣ କହିବାକୁ ଚାହୁଁଛନ୍ତି। ଜ୍ଞାନ ପାଇବାକୁ ହେଲେ ପ୍ରଥମେ ଗୁରୁଙ୍କ ପାଖକୁ ନିଜକୁ ଯିବାକୁ ପଡିବ। ଗୁରୁ ଆସି ତୁମକୁ ଜ୍ଞାନ ଦେବେନି। ଜ୍ଞାନ ଅର୍ଜନର ପ୍ରଥମ ସୋପାନ ହେଲା ଗୁରୁଙ୍କୁ ଠାବ କରିବା ଆଉ ଗୁରୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା। କାରଣ ଯେତେବେଳେ ଯାଏଁ ପୂର୍ଣ୍ଣ ସମର୍ପଣର ଭାବ ଆସିନି, ସମ୍ପୂର୍ଣ୍ଣ ବିଶ୍ୱାସର ଭାବ ଆସିନି ଗୁରୁଙ୍କ ପ୍ରତି, ତେବେ କୌଣସି ଜ୍ଞାନ ପାଇପାରିବା ନାହିଁ। କୌଣସି ଜ୍ଞାନ ପାଇବା ଆଗରୁ ଜଣେ ଉତ୍ତମ ଗୁରୁ, ଉତ୍ତମ ମାନେ ଆମେ ଏଠି ଗୁରୁଙ୍କୁ ଇଭାଲୁଏଟ କରିବାନି। ଗୁରୁ ସିଏ ଯିଏ ନିଜେ ଜ୍ଞାନର ଅଧିକାରୀ ହେଇଛନ୍ତି। କ୍ୱାଲିଫିକେସନ କିଛି ବି ଥାଉ, ଏଟା ମ୍ୟାଟର କରେନି। ମ୍ୟାଟର କରେ ତାଙ୍କ ନଲେଜ କେତେ ଅଛି। ଥିବ ତ ବହୁତ ଜାଗାରେ ଅବଧୂତଙ୍କର 24ଟା ଗୁରୁ ଥିଲେ। ପଶୁ ପକ୍ଷୀ କୀଟ ଗଛ କଣା ସମସ୍ତଙ୍କୁ ସେ ଗୁରୁ ବନେଇଥିଲେ। କାରଣ ଇଏ ତମକୁ ଜ୍ଞାନ ବୋଧ କରେଇ ପାରିବ, ଇଏ ତମକୁ ସତ୍ ମାର୍ଗ ଦେଖେଇ ପାରିବ। ଜ୍ଞାନ ଆହରଣର ପ୍ରକୃତ ଗୁରୁ, ସେଇ ଗୁରୁଙ୍କ ପାଖରେ ନିଜର ସର୍ବସ୍ୱ ପ୍ରଥମେ ଅର୍ପଣ କରିବ। ଦ୍ୱିତୀୟ ସୋପାନଟି କହିଛନ୍ତି ପରିପ୍ରଶ୍ନେନ। ଏ ଜ୍ଞାନ ପାଇବାକୁ ଇଚ୍ଛୁକ ସର୍ବଦା ପ୍ରଶ୍ନ ପଚାରିବା କଥା। ତମେ ଯଦି ଗୁରୁଙ୍କ ପାଖକୁ ଗଲ, ତମ ସାଙ୍ଗରେ ହେଇପାରେ ଆଉ 10 ଜଣ 20 ଜଣ ବି ସେଠି ବସିଥିବେ ସେମ୍ ଜ୍ଞାନ ଆହରଣ କରିବା ପାଇଁ। ଗୁରୁ ଯାହା ବି ଜ୍ଞାନ ଦେଲେ ହେଇପାରେ ବହୁତ ଜେନେରିକ ୱେରେ ଦେଇଥିବେ ସେ 20 ଜଣଙ୍କ ପାଇଁ। ସମସ୍ତଙ୍କର କ୍ୟାପାବିଲିଟି ତ ସମାନ ନୁହେଁ। ପାରେ କିଏ ସେଇ ଜିନିଷଟାକୁ ସାଙ୍ଗେ ସାଙ୍ଗେ ବୁଝିପାରିଲା, ଆଉ କିଏ ବୁଝିପାରିଲାନି। ତେଣୁ ତମକୁ ନିଜକୁ ପ୍ରଶ୍ନ କରିବାକୁ ପଡିବ। ଗୁରୁ ଜାଣିପାରିବେ କି ମୁଁ ଏଇ ଶିଷ୍ୟକୁ କୋଉ ରୂପେ ବୁଝେଇଲେ, କେତେ ସରଳ କରି ବୁଝେଇଲେ ସିଏ ଜ୍ଞାନଟିକୁ ବୁଝିପାରିବ। ଯେତେବେଳେ ତମେ ପ୍ରଶ୍ନ କରିନ, ସେତେବେଳେ ଯାଏଁ ଜ୍ଞାନ ତମ ପାଖକୁ ଆସିଛି କିନ୍ତୁ ଜ୍ଞାନକୁ ତମେ ବୁଝିପାରିନ। କାରଣ ଯେତେବେଳେ ତମେ କୌଣସି ଜିନିଷ ବୁଝିବ ତ ମନରେ ନିଶ୍ଚିନ୍ତ ପ୍ରଶ୍ନ ଆସିବ। ପ୍ରଶ୍ନ ଆସୁନି ମାନେ ତମେ ଜ୍ଞାନକୁ ବୁଝୁନ, ଖାଲି ଶୁଣୁଛ। ଓଡ଼ିଆରେ କହନ୍ତି ଗୋଟେ କାନରେ ପଶି ଆଉ ଗୋଟେ କାନରେ ବାହାରିଗଲା। ଯେତେବେଳେ ସିଏ ଗୋଟେ କାନରୁ ପଶି ମୁଣ୍ଡକୁ ଗଲା, ତାହେଲେ ପ୍ରଶ୍ନଟିଏ ତ ନିଶ୍ଚୟ ଆସିବ। କାହିଁକି ଏମିତି କହିଲେ, କେମିତି କରିବି, ଏଇ ସବୁ ପ୍ରଶ୍ନ ଯାହା ବି ଆସୁଛି ଅତି ସରଳ ଭାବରେ ଗୁରୁଙ୍କୁ ପଚାରିବା କଥା। ଆଉ ତୃତୀୟଟି ହଉଛି ଗୁରୁଙ୍କ ସେବା କର। ଗୁରୁଙ୍କ ସେବା ବହୁତ ମିନିଂ ଅଛି। ସାଧାରଣତରେ ଯଦି ଭାବିବ କି ମୁଁ ଗୁରୁଙ୍କ ଟିକେ ଗୋଡ ମୋଡିଦେଲି, ଗୁରୁଙ୍କ ପାଇଁ ଯାଇ ଦୋକାନରୁ ସୌଦାପତ୍ର କିଣିକି ଆଣିଲି, ହଁ ପାର୍ଥିବ ଶରୀର ହିସାବରେ ଏଇ ସବୁ ସେବା ଠିକ ଅଛି। ଏଠି ପ୍ରକୃତ ସେବାର ମର୍ମ ହେଲା ଗୁରୁ ଯାହା ବି କହୁଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଗୁରୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା, ଶ୍ରଦ୍ଧା ରଖିବା, ସେଇଟା ହିଁ ପ୍ରକୃତ ଗୁରୁ ସେବା। ଗୋଟେ ଗୁରୁ କଣ ପଢଉଛନ୍ତି ତମକୁ ତା ଉପରେ ବିଶ୍ୱାସ ନଥିବ, ହଁ ମୁଁ ବହୁତ ଆଟେଣ୍ଟିଭ ଷ୍ଟୁଡେଣ୍ଟ ହେଇ ବସିଛି, ଗୁରୁ ଯାହା କହିଲେ ସମସ୍ତଙ୍କ ଆଗରେ ହଁ କରିଦଉଛି, ଏହା ପ୍ରକୃତ ଗୁରୁ ସେବା ନୁହେଁ। ଏଇ ତିନୋଟି କାର୍ଯ୍ୟ ବହୁତ ଶେଷରେ ତ ଜ୍ଞାନ ଆହରଣ। ଶଙ୍କରାଚାର୍ଯ୍ୟ କହିଥିଲେ, ଯାବତ୍ ଗୁରର୍ନ କର୍ତ୍ତବ୍ୟ ତାବତ୍ ମୁକ୍ତିର୍ନ ଲଭ୍ୟତେ। ଯେତେବେଳେ ଯାଏଁ ତମେ ଗୁରୁଙ୍କ ଶରଣାଗତି ହେଇନ, ସେତେବେଳେ ଯାଏଁ ତମକୁ ମୁକ୍ତି ମିଳିପାରିବ ନାହିଁ। ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା ଦେବାର ଶୈଳୀ ଭୌତିକ ଜ୍ଞାନ ଶୈଳୀ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସାଂସାରିକ ଜ୍ଞାନ ପାଇଁ ଗୁରୁଙ୍କ ଗଭୀର ସମ୍ମାନ ଦେବାର ଆବଶ୍ୟକତା ହୋଇନପାରେ। ଜ୍ଞାନ ଶିକ୍ଷକଙ୍କୁ ଦରମା ଦେଇ କ୍ରୟ ବି କରାଯାଇପାରେ, ତ ଆଧ୍ୟାତ୍ମିକ ଉପଦେଶ ଜ୍ଞାନ ପାଇଁ କୌଣସି ମୂଲ୍ୟ ଦେଇ ଗୁରୁଙ୍କଠୁ ଏଇ ଜ୍ଞାନଟି କିଣିପାରିବ ନାହିଁ। ନିଜର ନମ୍ରତା ଏବଂ ସେବା ଭାବରେ ଗୁରୁ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ଗୁରୁ କୃପାରୁ ଶିଷ୍ୟର ହୃଦୟରେ ସେ ଜ୍ଞାନଟି ପ୍ରକଟିତ ହୋଇଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ।